पुणी भरार बहले रोगी गजपति जिला गुम्मा ब्लॉक तामसी गांव आसला हृदय विदारक दृश्य गांव को रास्ता ना जो आसीपार आंबुलांस और गांव रुचि युवक मिशी दीर्घ पांच किलोमीटर भारत वृद्धा को बोही नहीं जहाँकि आम राज्य में विकास और बास्तव स्थित को पदारे पक আবার গজপতি প্রতিনিধি আমাদের জিতেন্দ্র বারিক জিতেন্দ্র যে প্রকৃতের এ দৃশ্য যদিও আমা নুহে যদিও এ কথা আমি নু নুয়ে কিনা আমি পূর্ব অনেক চিত্র দেখি যে কেউভাবে ভাবে রাস্তা যোগ নাই নসুবিধা ভোগতি এবং ভারে বুহ কথা কিছু নুয়া নু কণ এই ঘটনা এবং কেউ গাঁ এর চিত্র ইয়ে এবং কতদিন ধর এ গাঁ কু রাস্তা নাই এবং অভিযোগ কেউ করে ଦେଖନ୍ତୁ ନିବେଦିତା ପୂର୍ବରୁ ମଧ୍ୟ ଯେଉଁଭଳି ଭାବରେ ଜିଲ୍ଲା ପ୍ରଶାସନ ପକ୍ଷରୁ ବାରମ୍ବାର ବାହା ବାହା ନେଉଛନ୍ତି ଯେ ରାଜ୍ୟ ସରକାର ଯେ ଗଜପତି ଜିଲ୍ଲାରେ ଉପାନ୍ତ ଆଦିବାସୀ ଅଞ୍ଚଳମାନଙ୍କରେ ରାସ୍ତା ମଧ୍ୟ ସଠିକ୍ ଅଛି ଯେଉଁଠି ଜିଲ୍ଲା ପ୍ରଶାସନ ପକ୍ଷରୁ ଆମ୍ବୁଲାନ୍ସ ସେବା ମଧ୍ୟ ପଉଛି କିନ୍ତୁ ବାରମ୍ବାର ଏ ଗୋଟିଏ ଚିତ୍ର ସାମ୍ନାକୁ ଆସିଛି ବାରରେ ବୁହା କଥା କହୁଛ ଖଟିଆରେ ମଧ୍ୟ ବୁହା ହେଉଛନ୍ତି ବହୁତ ରୋଗୀ ଏବଂ ଉପାନ୍ତ ଅଞ୍ଚଳରୁ ବାରମ୍ବାର ଏ ଦୃଶ୍ୟ ସାମ୍ନାକୁ ଆସିବା ପରେ ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ କେବଳ ପ୍ରତିଶ୍ରୁତି ମିଳୁଛି କିନ୍ତୁ ପ୍ରତାରଣା ହେଇଯାଉଛି ପ୍ରତିଶ୍ରୁତିର କିନ୍ତୁ ବାରମ୍ବାର ଏ ଗୋଟିଏ ଚିତ୍ର ଆମେ ମଧ୍ୟ ଦେଖାଇଛୁ প্ৰশ্ন সৃষ্টি হৈছি তথা জিলা প্ৰশাসন কৌঠি না কৌঠি ত্ৰুটি ৰ গাঁও কোনো ৰাস্তা খণ্ডি যাওঁ আমি এনেই সিধাচল আলোচনা কৰিব কয় আজি সকালে কেতিয়াবা আপোনাৰ কাহ বাৰ সি আমি মা কু ধৰিকি গাঁও বহিক আনো আম্বজী পৰ্যন্ত আম গাওঁ অঁ তামু চিং তৰংগড় পঞ্চায়ত গোমা ব্লক একচুলি আম গাঁওৰে গোটেই দুই বৰ্ষ পূৰ্ব আমি মানে অভিযোগ কৰি ଆମ ଗାଁରେ କିଛି ରାସ୍ତା ନିର୍ମାଣ କରାଯାଉ ପିଛୁ ରାସ୍ତା ପଡ଼ୁ ଏପରି ଜିଲ୍ଲାପାଳ ଆଉ ବ୍ଲକ୍ ଅଧିକାରୀ ଆଉ କେତେ ଜିଆର୍ଡି ଅଫିସ୍ ଏପରି ଆମେମାନେ ଅଭିଯୋଗ କଲୁ କିନ୍ତୁ ଏବେ ପର୍ଯ୍ୟନ୍ତ କିଛି ଆମମାନଙ୍କ ସମ୍ମୁଖରେ କିଛି ରିଆକ୍ସନ୍ ନେଉନାହାନ୍ତି ତଦ୍ଵାରାମାନେ ଗର୍ଭବତୀ ଅବସ୍ଥା ଆଉ ମା'ମାନେ ଆଉ ଏପରି ବୃଦ୍ଧାମାନେ କେତେଜଣ ସିରିଏସ୍ ଜର ହେଉଛନ୍ତି ସେମାନେ ନେବାକୁ ବହୁତ କଷ୍ଟ ହେଉଛି ଆଉ ଆମ ଗାଁରେ ପାଞ୍ଚ କିଲୋମିଟର ପର୍ଯ୍ୟନ୍ତ ରାସ୍ତାର ପ୍ରୋବ୍ଲେମ୍ ରହିଛି ଯଦ୍ଵାରା ଆମ୍ବୁଲାନ୍ସ ଆସିପାରୁନି ଆଉ ଲୋକମାନେ ଅସୁବିଧାରେ ପଡ଼ିଲେ ସେମାନଙ୍କୁ ଆମେ ବୋଇବା ଆମ୍ବାଜେରି ପର୍ଯ୍ୟନ୍ତ ବୁଇ ଆଣି ଅଟୋରେ ନିଆଯାଉଛୁ ବର୍ତ୍ତମାନ ଆମେମାନେ ଏଇ ହସ୍ପିଟାଲରେ ଅଛୁ ଟ୍ରିଟମେଣ୍ଟ କରାହେଉଛି କିନ୍ତୁ ଦୁଃଖର ବିଷୟ ଆମମାନଙ୍କୁ ସମ୍ମୁଖରେ ଏମିତି ରାସ୍ତାର ଅଭାବ ରାସ୍ତାର ପ୍ରୋବ୍ଲେମ୍ ଯୋଗୁଁ ଆମେମାନେ ଏପରି ପରିସ୍ଥିତି ଭୋଗିବାକୁ ପଡ଼ୁଛି ଦେଖନ୍ତୁ ନିବେଦିତା ସେମାନେ ମଧ୍ୟ ପୂର୍ବରୁ ଦୁଇ ଦୁଇ ଥର ନୁହେଁ ଚାରି ଚାରି ଥର ଜିଲ୍ଲା ପ୍ରଶାସନ ପାଖରେ ମଧ୍ୟ ଗୁଆରୀ କରୁଛନ୍ତି ଲିଖିତ ଭାବରେ ମଧ୍ୟ ଅଭିଯୋଗ କରୁଛନ୍ତି ତଥାପି ଜିଲ୍ଲା ପ୍ରଶାସନର କେଉଁଠି ନା କେଉଁଠି ଆନ୍ତରିକତା ଅଭାବ ରହିଛି ଯେଉଁଥିପାଇଁ ଗାଁକୁ ପହଞ୍ଚି ପାନି ରାସ୍ତାଟିଏ ଯେଉଁଥିପାଇଁ ଗାଁର ଯୁବକମାନେ ବର୍ଷ ବର୍ଷ ଧରିକି ଗର୍ଭବତୀ ମା'ଙ୍କ କଥା କୁହାଯାଉ ବୃଦ୍ଧା ବୃଦ୍ଧିଙ୍କ କଥା ମଧ୍ୟ କୁହାଯାଉ ସେହିପରି ଭାବରେ ସମାନ ଢଙ୍ଗରେ ଭାରରେ ବୁଅନ୍ତି ତ କେବେ ଖଟିଆରେ ବୁହି ଚିକିତ୍ସା ପାଇଁ ମେଡ଼ିକାଲ ଆଣନ୍ତି ଦୀର୍ଘ ପାଞ୍ଚ କିଲୋମିଟର ଲମ୍ବା ରାସ୍ତା ଯେଉଁଥିରେ ଅନେକଙ୍କ ଜୀବନ ମଧ୍ୟ ଚାଲିଯାଇଛି କାରଣ ଯୋଉ ଆମ୍ବୁଲାନ୍ସ ଟି ତାଙ୍କ ଗାଁ ପାଖରେ ଯଦି ପହଞ୍ଚି ପାରିଥାନ୍ତା ରୋଗୀଙ୍କୁ ଯଦି ସଠିକ ଭାବରେ ଯଦି ଆମ୍ବୁଲାନ୍ସ ଆଣି ପାରିନଥାନ୍ତା ଯଦି ମେଡିକାଲ ବହୁତ ଜଣଙ୍କ ଜୀବନ ବଞ୍ଚିଥାନ୍ତା କିନ୍ତୁ ତଥାପି ଜିଲ୍ଲା ପ୍ରଶାସନ ଏ ଦୃଶ୍ୟ ସାମ୍ନାକୁ ଆସିବା ପରେ ମଧ୍ୟ କାହିଁକି ଚୁପ୍ ବସିଛି ଏବଂ ରାଜ୍ୟ ସରକାରଙ୍କ ବଡ ବଡ ଅଧିକାରୀଙ୍କୁ ମଧ୍ୟ ଗସ୍ତ କରୁଛନ୍ତି ଗଜପତି ଜିଲ୍ଲା ତଥାପି ଉପାନ୍ତ ଅଞ୍ଚଳ ଆଦିବାସୀ ଅଞ୍ଚଳରେ କଣ ପାଇଁ ରାସ୍ତା ଖଣ୍ଡିଏ ପହଞ୍ଚି ପାରୁନି ଏହା ସାଧାରଣ ବେଶ ପ୍ରଶ୍ନ ସୃଷ୍ଟି କରୁଛି ରାସ୍ତାର ଅବସ୍ଥା କଣ ରହିଛି କୋଉ ଭଳି ଭାବେ କୋଉ ଅବସ୍ଥାରେ को निया जाओ ये हौ वास्तव स्थिति जो गोमना गोमन रो व्यवस्था कथा सरकार के त असल मुखा पदारे पक